ମାନେ ଆଜି ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ତେଣୁ ଏଇ ପରୀକ୍ଷାକୁ ବା ଏକ୍ସପେରିମେଣ୍ଟ ସେସନକୁ ସମସ୍ତଙ୍କୁ ସ୍ୱାଗତ। ଏକ୍ସପେରିମେଣ୍ଟଟି ହେଉଛି ନା ଧ୍ୱନି କ'ଣ, ଧ୍ୱନି କିପରି ବାୟୁରେ ଗତି କରି କମ୍ପନ ସୃଷ୍ଟି କରେ ଏବଂ ଧ୍ୱନି ଆମେ କାହାକୁ କହିବା, ତାର ଏକକ, ଏ ବିଷୟରେ ସବୁ ଆମେ ଜାଣିବା। ପ୍ରଥମ କଥା ହେଉଛି, ଆମେ ଧ୍ୱନି କାହାକୁ କହିବା ନା ଧ୍ୱନି ହେଉଛି, it is a disturbance of the medium ଯିଏକି which creates sensation of listening। ଧ୍ୱନି ହେଉଛି କ'ଣ ନା ଯାହା ଶୁଣିବାର ଏକ ଇନ୍ଦ୍ରିୟ ଅନୁଭୂତି ସୃଷ୍ଟି କରେ, ଶୁଣିବାର ଏକ ଇନ୍ଦ୍ରିୟ ଅନୁଭୂତି ସୃଷ୍ଟି କରେ। ତେଣୁ ଧ୍ୱନି ସୃଷ୍ଟି ହେବା ପାଇଁ ପ୍ରଥମେ କ'ଣ ଦରକାର ନା ଗୋଟେ କମ୍ପିତ ବସ୍ତୁ ଦରକାର। କମ୍ପନ ବିନା ଧ୍ୱନି ସୃଷ୍ଟି ହୁଏ। ତେଣୁ ଏଇ କମ୍ପନ କରିବା ପାଇଁ ଗୋଟେ ବସ୍ତୁ କମ୍ପିତ ହେଲା ପରେ ତାପରେ ଗୋଟେ ମାଧ୍ୟମ ଦରକାର ହେଲା। ଏଇସବୁ କଥା ବର୍ତ୍ତମାନ ଆମେ ଗୋଟେ ଛୋଟ ପରୀକ୍ଷାଟେ କରିବା। ଏଇ ପରୀକ୍ଷାଟି କରିବା ପାଇଁ ମୁଁ ଗୋଟେ ଗ୍ଲାସଟେ, ଗୋଟେ ଡବାଟେ ନେଇଛି। ସେ ଡବାରେ ଗୋଟେ ଜରି, ଠିଆ କର, ଜରିଟେ ତାକୁ ରବରରେ ପୁରା ଟାଇଟ୍ କରିକିରି ପୁରା ବାନ୍ଧିଛି ଏବଂ ରବରର ଯେଉଁ ଇଏ ଆମର ଜରିର ଯେଉଁ ସର୍ଫେସ୍ଟି ତା ଏକଦମ ପୁରା ଆମର ଚିକଣ ଅଛି, ଏକଦମ ଷ୍ଟ୍ରେଚିଂ ହେଇକି, ପୁରା ଷ୍ଟ୍ରେଚ୍ ହେଇକିରି ରହିଛି ଯାହାକି ଏବଂ ସେଇ ଜରିରେ କୌଣସି ହୋଲ୍ ନାହିଁ। ଠିକ୍ ଅଛି, ତାକୁ ରବର ସହିତ ବାଇଣ୍ଡ କରିକି ରଖିଛି। ଆଉ କ'ଣ ନେଇଛି? ଏବଂ ଏଇ ଯେଉଁ ଜରି ଉପରେ ରଖିବା ପାଇଁ କିଛି ଚାଉଳ ନେଇଛି। ତୁମେ ବି ଚାଉଳ, ଗୋଡ଼ି, ଅନ୍ୟାନ୍ୟ ଶସ୍ୟ ଦାନା ମଧ୍ୟ ତୁମେ ନେଇପାରିବ, ହାଲକା ଜିନିଷ ଟିକେ ନେଇପାରିବ। ଏବଂ ଧ୍ୱନି ସୃଷ୍ଟି କରିବା ପାଇଁ ମୁଁ ଗୋଟେ ଘଣ୍ଟା ନେଇଛି ଏବଂ ଗୋଟେ ହାତୁଡ଼ା ନେଇଛି। ଠିକ୍ ଅଛି, ଏବେ ଠିକ୍ ଅଛି, ଆସ ବର୍ତ୍ତମାନ ଆମେ ପରୀକ୍ଷା କରିବା, ଦେଖିବା କ'ଣ ହେଉଛି। ହେଲା, ବର୍ତ୍ତମାନ ଦେଖ, ଦେଖ ଉପରକୁ ଟିକେ, ଏଇଠି ଦେଖୁନୁ, ଏଇଠି ଦେଖ, ଠିଆ ହେଇପାରୁନୁ। ହେଲା, ବର୍ତ୍ତମାନ ମୁଁ କିଛି ଚାଉଳ ଦାନା କ'ଣ କଲି ନା ୟାରି ଉପରେ ଏଇ ଯେଉଁ ଜରିଟି ବାନ୍ଧିଥିଲି, ତାରି ଉପରେ ପୁରା ସଜେଇକିରି ରଖିଦେଲି। ଦେଖିବା, ବର୍ତ୍ତମାନ ଆମେ ଘଣ୍ଟା ପିଟିବା। ଘଣ୍ଟା ପିଟିଲେ କ'ଣ ହେଉଛି ଏଠିକି ଦେଖା। ବର୍ତ୍ତମାନ ମୁଁ ଘଣ୍ଟା ପିଟିବି, ଆମ ଚାଉଳ ଦାନା ଉପରକୁ ଆମକୁ ଦେଖେଇବା। ଦେଖିବା କ'ଣ ହେଲା। ପିଲାମାନେ, କ'ଣ ହେଉଛି? ଚାଉଳ ଦାନା ଗୁଡ଼ିକ କ'ଣ ହେଉଛି? ଏପଟ ସେପଟ ହେଇକି ଡେଇଁ ହେଉଛି, ଉପର ତଳକୁ ଡେଉଁଛି, ଡିଷ୍ଟର୍ବ। ତେଣୁ ଏଥିରୁ ଆମେ କ'ଣ ବୁଝିଲେ ନା ଯେତେବେଳେ ମୁଁ ଘଣ୍ଟାଟାକୁ ପିଟିଲି, ଘଣ୍ଟାରେ କ'ଣ ହେଲା? ଏଇ ଘଣ୍ଟାଟା ନିଶ୍ଚିତ ଏଠି କ'ଣ ହେଇଥିବ? କମ୍ପିତ ହେଇଥିବ, ଭାଇବ୍ରେଟ୍ ହେଇଥିବ। ଏଇଟାକୁ ପିଟିଲେ କ'ଣ ହବ? ଭାଇବ୍ରେଟ୍ ହବ ଏଇଟା। ଇଏ ଭାଇବ୍ରେଟ୍ ହେଲେ ଏକୁ ଲାଗିକି କିଏ ଅଛି? ବାୟୁ କଣିକା। ବାୟୁରେ ସବୁ କ'ଣ ଅଛି? ବାୟୁ ଗୋଟେ ମିଶ୍ରଣ, ବିଭିନ୍ନ ଗ୍ୟାସର ମିଶ୍ରଣ। କ'ଣ ଅଛି ବାୟୁରେ? ଜଳୀୟ ବାଷ୍ପ ଅଛି, ନାଇଟ୍ରୋଜେନ ଗ୍ୟାସ ଅଛି, ଅମ୍ଳଜାନ ଗ୍ୟାସ ଅଛି, ଜଳୀୟ ବାଷ୍ପ ଅଛି, ଅନ୍ୟାନ୍ୟ ଗ୍ୟାସ ବହୁତ ଅଳ୍ପ ପରିମାଣରେ ଅଛି। ତେଣୁ ଏହା ଗୋଟେ ମିଶ୍ରଣ, ବିଭିନ୍ନ ଗ୍ୟାସର ଗୋଟେ ମିଶ୍ରଣ। ତେଣୁ ଧ୍ୱନି ହେଉଛି ଶକ୍ତିର ଗୋଟେ ରୂପ। ଏଇ ଧ୍ୱନି ଯେତେବେଳେ ମୁଁ ଘଣ୍ଟାଟାକୁ ବାଡ଼େଇଲି, ଏଥିରେ କ'ଣ ହେଲା? ସାଉଣ୍ଡଟା ବାୟୁରେ, ବାୟୁ କଣିକାରେ କ'ଣ କଲା? ବାୟୁରେ ଗତି କରିକି ବାୟୁ କଣିକାରେ କମ୍ପନ ସୃଷ୍ଟି କଲା। ବାୟୁ କଣିକାରେ କମ୍ପନ ସୃଷ୍ଟି କରିବା ଫଳରେ ଏଠି କ'ଣ ହେଲା ନା ଚାଉଳ ଗୁଡ଼ିକ, ବୁଝିହେଲା? ତେଣୁ ଏଥିରୁ ଆମେ ଜାଣିଲେ କ'ଣ ନା ଧ୍ୱନି ଗୋଟେ ବସ୍ତୁ ଆଘାତ ହେଲେ ବା ଧ୍ୱନି ଯେତେବେଳେ ବାୟୁରେ ଗତି କରେ, ସେ ବାୟୁକୁ କ'ଣ କରେ? ବାୟୁରେ କମ୍ପନ ସୃଷ୍ଟି କରେ। ଏବଂ ଏଇ ଧ୍ୱନିର ସାଧାରଣ ଏକକ କ'ଣ? ନର୍ମାଲ ଯେଉଁ ୟୁନିଟ୍ସ ଆମେ ବ୍ୟବହାର କରୁ, ସେଟା କ'ଣ ନା ଡେସିବେଲ୍। ଏବଂ ଏଇ ଧ୍ୱନିର ତୀବ୍ରତା ବା ଫ୍ରିକ୍ୱେନ୍ସି ମାପିବା ପାଇଁ କ'ଣ କରନ୍ତି? କେଉଁ ଏକକ ବ୍ୟବହାର କରାଯାଏ? ଆମର ହର୍ଟଜ ଏକକ ବ୍ୟବହାର କରାଯାଏ। ତେଣୁ ଆଜିର ଏଇ ଏତିକି। ଏଇସବୁ କଥା ଧ୍ୱନି ବିଷୟରେ ତୁମେ ମନେ ରଖିବ। ହେଲା, ଆଉ କ'ଣ ଜାଣିବ? ଆଉ କାହାର କ'ଣ ଡାଉଟ୍ ଅଛି?